ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଗପଟି ଆଣିଛି ଆପଣଙ୍କ ପାଇଁ। ଗପର ନାଁ ପରୀ ଆଉ ଆଳୁ କଷା। ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା। ପଛ ସିଟ୍ରେ ଶ୍ରୀକାନ୍ତ ଆଉ ଅଭିମନ୍ୟୁ ବସିଲେ। ପୁରା ଚିଲ୍ଡ ଏସି, ହାଲକା ହାଲକା ଶବ୍ଦ କରି ବାଜୁଥିବା କିଶୋର କୁମାର କଲେକ୍ସନ୍। ଚୁପ୍ ହେଇଯାଇଥିବା ଅଭିମନ୍ୟୁ ଆଉ ଅନ୍ୟମନସ୍କ ହୋଇପଡ଼ିଥିବା ଶ୍ରୀକାନ୍ତ। ଶ୍ରୀକାନ୍ତ ଅନ୍ୟମନସ୍କ ହେବା ସ୍ୱାଭାବିକ। ବାହାଘର ପାଇଁ ଝିଅ ଦେଖିବାକୁ ଯାଉଥିଲା ସେ। ମନରେ ଜୁଇ ଯାଇ ହେନା ଫୁଟୁଥିଲା ଆଉ ଆସୁଥିଲା ଆଶା ଅସୁମାରୀ। ଛପି ଛପି ନହେଲେ ବି ଚୁପି ଚୁପି ହସୁଥିଲା। ହେଲେ ଅଭିମନ୍ୟୁ ଅଜବ ବ୍ୟବହାର କରୁଥିଲା। ନିଜ ଶାଳୀର ପ୍ରସ୍ତାବ ନେଇ ଶ୍ୱଶୁର ଘରକୁ ଯାଉଥିଲା। ଶ୍ରୀକାନ୍ତ ଏତେ ଭଲ ପିଲା ଯେ ବାହାଘର ହେଲେ ସମସ୍ତେ ୟାକୁ ହିଁ ପ୍ରଶଂସା କରିବେ। ଶ୍ରୀକାନ୍ତ ଆଶା କରିଥିଲା ରାସ୍ତା ଯାକ ଅଭିମନ୍ୟୁ ଶାଳୀ ବିଷୟରେ କହି କହି ଯିବ, କିନ୍ତୁ ଇଏ ମନ ଦୁଃଖ କଲା ଭଳି ଚୁପ୍ ଥିଲା, ପୁରାପୁରି ଚୁପ୍। କ'ଣ ଭାଇ, ତୁମ ଶାଳୀକୁ କାଳେ ବାହା ହେଇଯିବି ବୋଲି ତୁମେ ମନ କଷ୍ଟ କରୁଛ କି? ଶ୍ରୀକାନ୍ତ ମଜା କରି କହିଲା। ନା ରେ ଭାଇ, ଦୁଃଖ କାହିଁକି କରିବି? ଶାଳୀ ବାହାଘର ପାଇଁ ମୋର ବହୁତ ଟେନସନ୍। ବାହାଘରଟା ହେଇଗଲେ ମୋର ଗୋଟେ ଦାୟିତ୍ୱ ସରିବ, ଅଭିମନ୍ୟୁ କହିଲା। ଅଭିମନ୍ୟୁର ଶଳା ଡାକ୍ତର, ଆମେରିକାରେ ରହିଯାଇଛନ୍ତି। ଶାଶୁ ଶ୍ୱଶୁରଙ୍କର ବୟସ ହେଲାଣି, ଦେହ ଭଲ ରହୁନି। ଶାଳୀର ବାହାଘର ପରେ ସେମାନଙ୍କୁ ଆଣି ଘରେ ରଖିବ ବୋଲି ଘରେ କହିଦେଇଛି। ତା ଶାଳୀଟି ଦେଖିବାକୁ ଭାରି ଭଲ, ପତଳି, ଗୋରୀ, ଡେଙ୍ଗି, ଆଉ ପୁଣି ତା ଥୋଡ଼ିରେ ଛୋଟ କଳାଯାଇ। ଶ୍ରୀକାନ୍ତ ଅପସନ୍ଦ କରିବାର ସମ୍ଭାବନା ହିଁ ନାହିଁ। ଆରେ ଶ୍ରୀକାନ୍ତ, ମୋର ଗୋଟେ କଥା କହିବାର ଅଛି ତୁମକୁ। ବହୁତ ସମୟ ଚୁପ୍ ରହିଲା ପରେ ଅଭିମନ୍ୟୁ କହିଲା। ଭାଇ, ମୁଁ ତ ଚାହିଁ ରହିଛି ତୁମେ କେତେବେଳେ କହିବ। କୁହ ନା କିଛି ତୁମ ଶ୍ୱଶୁର ଘର ଲୋକଙ୍କ ବିଷୟରେ। ଜାଣିଛ, ଏଇ ମାସେ ତଳେ ମୁଁ ଜନ୍ମେଜୟକୁ ନେଇଯାଇଥିଲି ମୋ ଶାଳୀକୁ ଦେଖାଇବା ପାଇଁ। ଜନ୍ମେଜୟ? ଓ, ଆମ କଲିକତା ଅଫିସର ମ୍ୟାନେଜର ତ? ତୁମ ଶ୍ୱଶୁର ତ ମନା କରିବା କଥା ନୁହେଁ। ସେ ତ ଦେଖିବାକୁ ବହୁତ ଭଲ ଆଉ ଆମଠୁ ସିନିୟର ବି। ଶ୍ୱଶୁର ମନା କରିନାହାନ୍ତି, ସେ ନିଜେ ମନା କରିଦେଲା। ମୋତେ କହିଲା, ସାଙ୍ଗ, ମୁଁ ତୋର କ'ଣ ଦୋଷ କରିଥିଲି ଯେ ତୁ ଏଭଳିଆ ଜାଗାରେ ମୋତେ ଆଣି ପହଞ୍ଚେଇ ଦେଲୁ? ଝିଅ ଦେଖା ଉତ୍ସାହରେ ଉବୁଟୁବୁ ହେଉଥିବା ଶ୍ରୀକାନ୍ତ ମନରେ ଭଟ୍ଟା ପଡ଼ିଗଲା। ଅଭିମନ୍ୟୁର ସ୍ତ୍ରୀକୁ ସେ ଦେଖିଥିଲା, ଯଥେଷ୍ଟ ସୁନ୍ଦର ସେ। ତାଙ୍କ ଭଉଣୀ କ'ଣ ଦେଖିବାକୁ ଏତେ ଖରାପ ଯେ ଜନ୍ମେଜୟ ମନା କରିଦେଲା? ଭାଇ, ତୁମ ଶାଳୀ କ'ଣ ଭାଉଜଙ୍କ ପରି ସୁନ୍ଦର ନୁହେଁ କି? ତୁମ ଭାଉଜ ତ ତା ଆଗରେ କିଛି ନୁହେଁ। ସେ ତ ବହୁତ ସୁନ୍ଦର। ସୁନ୍ଦରତା ପାଇଁ ତାକୁ କିଏ ଅପସନ୍ଦ କରିବ ସେମିତି ହେଲା ଭଳି ମୋତେ ଲାଗେନି। ହେଲେ ତୁମେ ତ ଜାଣିଛ ଆଜିକାଲିର ଝିଅମାନେ ଆଧୁନିକତା ନାଁରେ କେତେ ସ୍ୱେଚ୍ଛାଚାରୀ ହେଇଗଲେଣି। ଘରର ମାନ ଇଜ୍ଜତକୁ ପଦାରେ ପକେଇଲେ ଯାଇ ସେମାନେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ସେମାନେ ବୁଝନ୍ତିନି ଦେଶ ଦୁନିଆ ଯେତେ ଆଗକୁ ଗଲେ ବି ଘର ପାଇଁ ସମସ୍ତେ ଘରୋଇ ବୋହୂ ଖୋଜନ୍ତି। ରୋଷେଇ କରୁଥିବ, ଘରେ ସମସ୍ତଙ୍କ ଦେଖାଶୁଣା କରୁଥିବ, ପାଠ ପଢ଼ିଥିବ, ତାହେଲେ ଯାଇ ସମସ୍ତେ ପସନ୍ଦ କରିବେ, କହି ଚାଲିଥିଲା ଅଭିମନ୍ୟୁ। ଘଣ୍ଟା ଘଣ୍ଟା ସଜେଇ ହେଇ ମୋବାଇଲରେ ଭିଡ଼ିଓ ସୁଟିଂ କରି ସେ ସୋସିଆଲ ମିଡ଼ିଆରେ ଛାଡ଼େ। ତାକୁ ହଜାର ହଜାର ଲୋକ ଦେଖନ୍ତି, ଶହ ଶହ ଲୋକ ପସନ୍ଦ କରନ୍ତି, ଆଉ କେତେଟା ଲୋକ ଗାଳିଗୁଲଜ ବି କରନ୍ତି। ନା ଠାଣି ଅଛି ନା ପୋଷାକ। ଅଭିମନ୍ୟୁ କଥା ନ ସରୁଣୁ ଗାଡ଼ି ଯାଇ ତା ଶ୍ୱଶୁର ଘର ସାମ୍ନାରେ ପହଞ୍ଚିଗଲା। ଶ୍ୱଶୁର ଦାଣ୍ଡରେ ଠିଆ ହେଇଥିଲେ। ଗୋଡ଼ ଧୁଆଧୁଇ ହେଇ ଦୁଇ ଜଣ ଯାକ ଘର ଭିତରକୁ ଗଲେ। ଶ୍ୱଶୁର ସେମାନଙ୍କ ସହ କିଛି ସମୟ ଦାଣ୍ଡ ଘରେ ବସି କଥା ହେଲା ପରେ ଝିଅକୁ ପଠଉଛି କହି ଭିତରକୁ ଚାଲିଗଲେ। ତା ଶାଶୁ ଖୁବ୍ ଲାଜକୁଳି। ସେ ରୋଷେଇ ଘରେ ଥାଇ ଝିଅକୁ ଚା ଧରି ପଠେଇଦେଲେ। ଅଭିମନ୍ୟୁ ମନରେ ଅନ୍ତତଃ ଆଉ ଗ୍ଲାନି ନଥିଲା। ସେ ସବୁ କିଛି କହିଦେଇଛି ଶ୍ରୀକାନ୍ତକୁ, ପରେ ସେ ଆଉ ଦୋଷ ଦେଇପାରିବନି। ତା ଶାଳୀ ଚା ଧରି ସୋଫା ପାଖକୁ ଆସୁ ଆସୁ ଶ୍ରୀକାନ୍ତ ନିଜ ଜାଗାରୁ ଉଠି ଠିଆ ହେଇ ପଡ଼ିଲା ଆଉ ତା ଆଡ଼କୁ ଚାହିଁ କହିଲା, ଆରେ ତୁମକୁ ତ ମୁଁ ଚିହ୍ନିଛି, ଆଉ ସତ କହିବାକୁ ଗଲେ ମୁଁ ତୁମର ବଡ଼ ଫ୍ୟାନ୍। ମୁଁ ତୁମର ସବୁ ଭିଡ଼ିଓ ଦେଖିଛି। ତୁମେ ଯେଉଁ ପରୀ ଆଉ ଗୋବର ଗୋଟେଇ ଝିଅର ଅଭିନୟ କରି ଭିଡ଼ିଓ କରିଥିଲ, ଏକଦମ ଚମତ୍କାର ଥିଲା। ତୁମ ବିଷୟରେ ମୁଁ ସବୁ ଜାଣିଛି। ତୁମ କୁକୁର ନାଁ ଟ୍ରମ୍ପୁ, ତୁମ ପ୍ରିୟ ଖାଦ୍ୟ ହେଲା ନାଲି ଚା, ଆଉ ରୋଷେଇରେ ତୁମକୁ ସବୁଠୁ ଭଲ ଲାଗେ ବରା ଆଉ ଆଳୁ କଷା। ଅଭିମନ୍ୟୁ ଅବାକ ହେଇ ଚାହିଁ ରହିଥାଏ ଆଉ ତା ଶାଶୁ ରୋଷେଇ ଘରେ ଥାଇ ମୁରୁକି ମୁରୁକି ହସୁଥାନ୍ତି।